କ୍ରିକେଟ ଅଭ୍ୟାସ କରୁ କରୁ ପ୍ରେମରେ ବୋଲ୍ଡ ହୋଇଥିଲେ ଏହି ପ୍ରସିଦ୍ଧ ବୋଲର। ଜିହା ଦର୍ଶକବନ୍ଧୁ, ଆମେ ଆଜି ଜାଣିବା ଅଷ୍ଟ୍ରେଲିଆର ଜଣେ ଏମିତି ଦୁର୍ଦ୍ଦଶ ଫାଷ୍ଟ ବୋଲର ଯିଏକି କ୍ରିକେଟରେ ଅଭ୍ୟାସ କରୁ କରୁ ପ୍ରେମରେ ପଡ଼ିଥିଲେ, ସେ ହେଉଛନ୍ତି ମିଚେଲ ଷ୍ଟାର୍କ। ଜିହା ଦର୍ଶକବନ୍ଧୁ, ଆପଣମାନେ କ୍ରିକେଟ ଓ ସିନେମାର ଭଲ ପାଇବା ବିଷୟରେ ତ ସମସ୍ତେ ବିଜ୍ଞ ଥିବେ, ମାତ୍ର କ୍ରିକେଟରେ ଯଦି କ୍ରିକେଟଙ୍କୁ ଭଲ ପାଏ ତେବେ ତା ବିଶେଷ ସ୍ୱତନ୍ତ୍ର। ତା ପୁଣି ନିଜ ଦେଶର ଜଣେ ସର୍ବଶ୍ରେଷ୍ଠ ମହିଳା କ୍ରିକେଟରଙ୍କୁ ଏମିତି ଏକ ଭିନ୍ନ ପ୍ରେମ କାହାଣୀକୁ ଦେଖିଲେ ଯେ କାହିଁ କହିବେ ଯେ ବା ବା। ଆଶ୍ଚର୍ଯ୍ୟ କରୁଥିବା ଏ ପ୍ରେମ କାହାଣୀ ହେଉଛି ଦୁଇ ଜଣ ଅଷ୍ଟ୍ରେଲିଆ କ୍ରିକେଟରଙ୍କ। ଅଷ୍ଟ୍ରେଲିଆର ସୁପରଷ୍ଟାର ତଥା ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ନିଜ କ୍ରିକେଟ ଜୀବନରେ ଅନେକ ବଡ଼ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ତାଙ୍କର କ୍ରିକେଟ ଜୀବନକୁ ତାଙ୍କ ଭଳି ବ୍ୟକ୍ତିଗତ ଜୀବନ ମଧ୍ୟ ବେଶ ରୋମାଞ୍ଚ ଭରା, ବିଶେଷ କରି ତାଙ୍କର ଲଭ୍ ଷ୍ଟୋରୀ। କହି ରଖୁଛି ଯେ ମିଚେଲ ଷ୍ଟାର୍କ ବିବାହିତ ଅଷ୍ଟ୍ରେଲିଆ ମହିଳା କ୍ରିକେଟର ତଥା ୱିକେଟ୍ କିପର ବ୍ୟାଟର ଏଲିସା ହେଲିଙ୍କ ସହ ହୋଇଛି। ଷ୍ଟାର୍କ ମହିଳା କ୍ରିକେଟରଙ୍କୁ ଜୀବନସାଥୀ ଭାବରେ ପାଇଛନ୍ତି, ଯାହା ତାଙ୍କ ପ୍ରେମ ଜୀବନରେ ଆହୁରି ପ୍ରଣୟ ଭରିଦେଇଛି। ପ୍ରକାଶ ଥାଉ ଯେ ମିଚେଲ ଷ୍ଟାର୍କ ନିଜ ସ୍ତ୍ରୀକୁ ଅତ୍ୟଧିକ ଭଲ ପାଆନ୍ତି ଓ ସାର୍ବଜନୀନ ଭାବରେ ସେ ମଧ୍ୟ ଏହା କହିଛନ୍ତି। କହି ରଖୁଛି ଯେ ଥରେ ନିଜ ସ୍ତ୍ରୀଙ୍କ ମ୍ୟାଚ୍ ଦେଖିବା ପାଇଁ ଏହି ପାଗଳପ୍ରେମୀ ନିଜ ଦିନିକା ଶୃଙ୍ଖଳା ମଧ୍ୟରୁ ଛାଡ଼ି ଚାଲିଯାଇଥିଲେ। ଏଥିରୁ ଅନୁମାନ କରି ନିଅନ୍ତୁ ଯେ ମିଚେଲ ଷ୍ଟାର୍କ ଏଲିସା ପାଇଁ କେତେ ଦିବାନା ଥିଲେ। 2020 ଯେତେବେଳେ ଏଲିସା ହେଲି ମହିଳା ବିଶ୍ୱକପ୍ ଖେଳୁଥିଲେ, ସେହି ସମୟରେ ମିଚେଲ ଷ୍ଟାର୍କ ନିଜର ଦିନିକା ଶୃଙ୍ଖଳା ମଝିରୁ ଛାଡ଼ି ଚାଲିଯାଇଥିଲେ ଓ ତାଙ୍କୁ ସପୋର୍ଟ କରିବା ପାଇଁ ତାଙ୍କର ଏହି ନିଷ୍ପତ୍ତି ପରେ ସୋସିଆଲ ମିଡ଼ିଆରେ ତାଙ୍କୁ ବେଷ୍ଟ ଆଖ୍ୟା ମଧ୍ୟ ଦିଆଯାଇଥିଲା। ମିଚେଲ ଷ୍ଟାର୍କ ଓ ଏଲିସା ହେଲି ପ୍ରେମ ଛୋଟବେଳୁ ଆରମ୍ଭ ହୋଇଥିଲା। ଉଭୟଙ୍କ ସାକ୍ଷାତ ସିଡ଼ନୀରେ ହୋଇଥିଲା। ଉଭୟ ନର୍ଦର୍ନ ଷ୍ଟେଜ୍କୁ କ୍ରିକେଟ ଆସୋସିଏସନରେ ଟ୍ରାଏଲ ଦେବାକୁ ଆସିଥିଲେ। ସେଠାରେ ଏଲିସା ହେଲି ୱିକେଟ୍ କିପରରେ ଅଭ୍ୟାସ ମଧ୍ୟ କରୁଥିଲେ। ବନ୍ଧୁତ୍ୱରୁ ଆରମ୍ଭ ହୋଇଥିବା ଏ ପ୍ରେମ ଧୀରେ ଧୀରେ ଭଲ ପାଇବାରେ ପରିଣତ ହୋଇଗଲା। ପରେ ଉଭୟ ଉଭୟଙ୍କୁ ଦୀର୍ଘ ଦିନ ଧରି ଡେଟ୍ କରିବା ପରେ 2016 ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବନ୍ଧୁ, ଇଏ ଥିଲା ଏକ ରେମଚାକ ଭରା ପ୍ରେମ କାହାଣୀ ମୁଁ ଆପଣମାନଙ୍କୁ ଜଣାଇଲି, ଯିଏକି ଅଷ୍ଟ୍ରେଲିଆର ଦୁଇ ଜଣ ମହାନ କ୍ରିକେଟର, ଜଣେ ହେଉଛନ୍ତି ପୁରୁଷ କ୍ରିକେଟର ଆଉ ଜଣେ ମହିଳା କ୍ରିକେଟର। ଜଣେ ହେଉଛନ୍ତି ପୁରୁଷ, ଯିଏ ହେଉଛନ୍ତି ମିଚେଲ ଷ୍ଟାର୍କ ଯିଏ ଅଷ୍ଟ୍ରେଲିଆର ଦୁର୍ଦ୍ଦଶ ମାନେ ଫାଷ୍ଟ ବୋଲର, ଆଉ ଜଣେ ଅଲିସା ହେଲି ଯିଏକି ହେଉଛନ୍ତି ଅଷ୍ଟ୍ରେଲିଆର ମହିଳା କ୍ରିକେଟର ଯିଏକି ତାଙ୍କର କ୍ୟାପଟେନ୍ ମଧ୍ୟ। ଉଭୟ ଉଭୟଙ୍କୁ କ୍ରିକେଟର ଅଭ୍ୟାସ କରୁ କରୁ ପ୍ରେମରେ ବୋଲ୍ଡ ହୋଇଥିଲେ। ଦର୍ଶକବନ୍ଧୁ, ଇଏ ଥିଲା ଏକ ଅଷ୍ଟ୍ରେଲିଆର ଯୁଗଳ ପ୍ରେମ କାହାଣୀ ମୁଁ ଯେ ଆପଣମାନଙ୍କୁ ଜଣାଇଲି କି ଅଭ୍ୟାସ କରୁ କରୁ ପ୍ରେମରେ ପଡ଼ିଥିଲେ ଏହି ଅଷ୍ଟ୍ରେଲିଆର ଦୁଇଜଣ ଖେଳାଳି। ତ ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଯାହାଦ୍ୱାରା ଯାହା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଟେ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଡ଼ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।